ଜୟ ଜଗନ୍ନାଥ। ମୁଁ ମନୋଜ ରଥ ଆପଣମାନଙ୍କ ସାମ୍ନାରେ ପୁଣି ଥରେ କିଛି ମନର କଥା ବାଣ୍ଟିବା ପାଇଁ। भव्य भारत, सुनहरे कल का मार्गदर्शक। ଆଉ ଦିନେ ଦୁଇ ଦିନ ପରେ 2020 ମସିହା ଆମଠାରୁ ବିଦାୟ ନେବ। ଘଟଣାବହୁଳ ବର୍ଷ 2020 ମସିହା ଜାନୁଆରୀ 1 ତାରିଖ ଠାରୁ ପୁଣି 2021 ମସିହାର ଶୁଭାରମ୍ଭ ହେବ। ମୋର କିଛି ଜଣାଶୁଣା ଲୋକ, ନିଜ ଲୋକ, ପରିଚିତ ଲୋକ, ସେମାନେ ସମସ୍ତେ ଜାନୁଆରୀ 1 ତାରିଖକୁ ଅତି ଧୁମଧାମରେ ପାଳିବା ପାଇଁ ବା ଡିସେମ୍ବର 31 ତାରିଖକୁ ଧୁମଧାମରେ ପାଳିବା ପାଇଁ ମନସ୍ଥ କରିଥିଲେ ଏବଂ ବିଗତ ବର୍ଷମାନଙ୍କ ମଧ୍ୟ କରିଛନ୍ତି। ମୁଁ ଏଇଠି ଗୋଟେ ମୋର ବିଚାର ବାଣ୍ଟିବା ପାଇଁ ସମସ୍ତଙ୍କ ସହିତ ଚାହୁଁଛି ଯେ ଆମେ ଯଦି ସମସ୍ତେ ସନାତନୀ ହିନ୍ଦୁ ଏବଂ ଓଡ଼ିଆ ଏବଂ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତ ବିଶ୍ୱାସ ରଖୁଛେ, ତେବେ ଜାନୁଆରୀ 1 ତାରିଖ କାହିଁକି ଆମ ପାଇଁକା ନୂଆ ବର୍ଷ? ମତେ ଲାଗେ ଆମେ କୋଉଠି ନା କୋଉଠି ବୋଧହୁଏ ଦିଗହରା ହେଇଯାଇଛୁ। ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତାରେ ଆମେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେଇଯାଇଛୁ। କାହିଁକି ନା ଆମେ ଓଡ଼ିଆ ସମାଜରେ ଦେଖୁ, ହିନ୍ଦୁ ସମାଜରେ ଦେଖୁ ଯେ ପ୍ରତ୍ୟେକ କାର୍ଯ୍ୟ ଆମେ ତିଥି ଅନୁସାରେ, ବାର ଅନୁସାରେ ପାଞ୍ଜି ଦେଖିକିରି ବ୍ରାହ୍ମଣଙ୍କୁ ପଚାରି, ପଣ୍ଡିତଙ୍କୁ ପଚାରି କରୁ। ଉଦାହରଣ ସ୍ୱରୂପ ଆମେ ଯଦି ଗୋଟିଏ ନୂଆ ଘରଟି ତିଆରି କରିବା ପାଇଁ ଯାଉଛେ, ତାର ଘରର ଯେତେବେଳେ ଆମେ ଶୁଭ ଦେବା ପାଇଁ ଯାଉଛେ, ତିଥି ମୁହୂର୍ତ୍ତ ଦେଖୁଛେ, ଭଲ ଦିନ ଦେଖୁଛେ। ଆମେ ଯେତେବେଳେ ଘର ପ୍ରତିଷ୍ଠା କରୁଛେ, ସେତେବେଳେ ମଧ୍ୟ ପଣ୍ଡିତଙ୍କୁ ପଚାରୁଛେ, ପାଞ୍ଜି ଦେଖୁଛେ ଯେ କୋଉ ଦିନ ଭଲ ହବ। ଘରର ବାସ୍ତୁ ବିଚାର କରୁଛେ ମଧ୍ୟ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ। ପିଲାମାନଙ୍କର ଜନ୍ମଦିନ ହଉ, ବିବାହ ହଉ, ବ୍ରତ ହଉ, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଯାହା ବି ଯେତେବେଳେ ଘରେ ହଉଛି, ସବୁ ଗୁଡ଼ାକ ଆମେ କରୁଛେ ପଣ୍ଡିତଙ୍କୁ ପଚାରିକିରି, ପାଞ୍ଜି ଦେଖିକିରି ଏବଂ ଶାସ୍ତ୍ର ବିଚାର ଅନୁସାରେ କରୁଛେ। ପରନ୍ତୁ ଜାନୁଆରୀ 1 ତାରିଖ ଆମକୁ ଏଭଳିଆ ଆକର୍ଷଣ କ'ଣ ପ୍ରଦାନ କରିଛି ମୁଁ ବୁଝିପାରୁନି ଯେ ଆମେ ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ରୂପରେ ବା ଇଂରାଜୀ ନୂଆ ବର୍ଷ ରୂପରେ ପାଳୁଛେ ଏବଂ ଧୁମଧାମରେ ବି ପାଳୁଛେ। ମୋର ଆପତ୍ତି ହେଲା ଯେ ଓଡ଼ିଆମାନଙ୍କର ନବବର୍ଷ ମହାବିଷୁବ ସଂକ୍ରାନ୍ତି, ସେ ସମୟରେ ଆମେମାନେ ଘରେ ପ୍ରାୟ କୌଣସି କୌଣସି ଜାଗାରେ ସେମିତି କିଛି ନୂଆ ବର୍ଷ ରୂପରେ ପାଳିବାର ଏତେ ଗୋଟେ ବିରାଟ କିଛି କାର୍ଯ୍ୟକ୍ରମ କୌଣସି ଜାଗାରେ ଆମେ ଦେଖୁନୁ। ଦ୍ୱିତୀୟ କଥା ହେଲା, ସମଗ୍ର ଭାରତବର୍ଷରେ ହିନ୍ଦୁମାନଙ୍କର ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ମାସର ଶୁକ୍ଳ ପ୍ରତିପଦା, ତାକୁ ମଧ୍ୟ ପାଳନ ଯୋଗ୍ୟ ଏବଂ ପାଳନ କରିବା କଥା ଯଦି ଆମେମାନେ ହିନ୍ଦୁ। ସେ ମଧ୍ୟ କୌଣସି ଜାଗାରେ ଛୋଟପୋଟ କୌଣସି ଜାଗାରେ ପାଳନ ହେଉଛି, ପ୍ରାୟତଃ ପ୍ରତ୍ୟେକ ଘରେ ସେ ଜିନିଷ ମଧ୍ୟ ପାଳନ ହେଉନାହିଁ। ଯଦି ଆମେ ସମସ୍ତ ଜିନିଷ ଆମ ପରମ୍ପରା ଅନୁସାରେ ପାଞ୍ଜି ଦେଖି, ତାରିଖ ଦେଖି, ତିଥି ବାର ନକ୍ଷତ୍ର ଦେଖିରି, ଶୁଭ ମୁହୂର୍ତ୍ତ ଦେଖି ପାଳୁଛେ, ତେବେ ନୂଆ ବର୍ଷ ପାଇଁ କାହିଁକି ଆମ ପାଖରେ ଉତ୍ସାହ ଆସୁନାହିଁ? ତେଣୁ ମୋର ଅନୁରୋଧ ରହିବ, ଏଭଳିଆ ଗୋଟେ ଡୁଆଲ ମେଣ୍ଟାଲିଟି ବା ଦୋହରି ମାନସିକତା ଆମେ କେବେ ହେଲେ ନେବା ନାହିଁ। କାରଣ ଜାନୁଆରୀ 1 ତାରିଖକୁ ଯଦି ଆମେମାନେ ଭଗବାନଙ୍କର ମନ୍ଦିରକୁ ଯାଇ ଦର୍ଶନ କରି ସେଠି ମନ୍ନତ ମାଗି ଏବଂ ଆଜି ପ୍ରଥମ ଦିନ ମୋର ଭଲ ହଉ ବୋଲି ଚିନ୍ତା କରୁଛେ, ତେବେ କାହିଁକି ଅନ୍ୟାନ୍ୟ ଜିନିଷ ପୂର୍ଣ୍ଣମୀ ହଉ, ଅମାବାସ୍ୟା ହଉ, ଆପଣଙ୍କର ସୂର୍ଯ୍ୟଗ୍ରହଣ ହଉ, ଚନ୍ଦ୍ରଗ୍ରହଣ ହଉ, ସବୁ ଜାଗାରେ ଆମେ ତିଥି ନକ୍ଷତ୍ର ଅନୁସାରେ ସବୁ ଜିନିଷ ପାଉଛେ ଏବଂ ଦେଖୁଛେ ଏବଂ ତାର ମଧ୍ୟ ଲାଭ ଆମ ପାଇଁକି ଆମେ ନିଶ୍ଚିତ ଭାବରେ ଆମ ଜୀବନରେ ଅଛି। ଆମ ପରମ୍ପରାରେ ଯେହେତୁ ଏକଥା ଅଛି, ଆମ ପୂର୍ବଜମାନେ ଏକଥା କରୁଥିଲେ, ନିଶ୍ଚିତ ଭାବେ ସେମାନେ ଆମଠାରୁ ଆହୁରି ବିଦ୍ୱାନ ଥିଲେ। ତେଣୁ ମୋର ଅନୁରୋଧ ରହିବ, ଆମେ କେବେ ହେଲେ ଏଭଳିଆ ଗୋଟେ ପାଶ୍ଚାତ୍ୟ ସଂସ୍କୃତିକି ଅନୁକରଣ କରିବା ନାହିଁ, ତାକୁ ପ୍ରୋତ୍ସାହିତ କରିବା ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାରେ ଆମେ ପାଳନ କରିବା ଏବଂ ଓଡ଼ିଆମାନଙ୍କର ନୂଆବର୍ଷ ମହାବିଷୁବ ସଂକ୍ରାନ୍ତିକୁ ମଧ୍ୟ ଆମେ ଧୁମଧାମରେ ପାଳିବା। ମୋର ଆଉ ଗୋଟେ ଅନୁରୋଧ ରହିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ମହାପ୍ରଭୁ ଏଠି ବିରାଜମାନ କରୁଛନ୍ତି। ଯଦି ଶ୍ରୀମନ୍ଦିରରୁ ଏଇ ଦୁଇଟି ତିଥିରେ ଚୈତ୍ର ଶୁକ୍ଳ ପ୍ରତିପଦା ଏବଂ ମହାବିଷୁବ ସଂକ୍ରାନ୍ତିରେ ଗୋଟେ ବିରାଟ ବାର୍ତ୍ତା ଯାଆନ୍ତା ଯେ ନାଇଁ, ଏଇଟା ହିଁ ଆମ ହିନ୍ଦୁମାନଙ୍କର ନବବର୍ଷର ପାଳନର ସମୟ ଏବଂ ଆମେ ପାଳନ କରିବା ଉଚିତ, ତାହେଲେ ନିଶ୍ଚିତ ଭାବରେ ଏହାର ଜନମାନସରେ ପ୍ରଭାବ ପଡ଼ନ୍ତା ଏବଂ ସମସ୍ତେ ଏହାକୁ ଅନୁକରଣ କରିବା ପାଇଁ ଚିନ୍ତା କରନ୍ତେ। ତେଣୁ ମୋର ଅନୁରୋଧ ରହିବ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଯେଉଁ ବୁଦ୍ଧିମାନେ, ମୁକ୍ତିମଣ୍ଡପର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେ ବିଷୟରେ ଚିନ୍ତା କରନ୍ତୁ ଏବଂ ବାର୍ତ୍ତା ଦିଅନ୍ତୁ ସମସ୍ତଙ୍କୁ ଯେ ଆମେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ନବବର୍ଷକୁ ପାଳନ କରିବା ଏବଂ ଓଡ଼ିଆମାନଙ୍କର, ଓଡ଼ିଆ ହିସାବରେ ମହାବିଷୁବ ସଂକ୍ରାନ୍ତିକି ଆମେ ପାଳନ କରିବା। ମୋ କଥା ଆପଣମାନେ ଏତେ ସମୟ ଧରି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।